हाय फ्रेंड्स आम जाऊँ मौसी घर को हाय तन्वी देख आड़े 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 हाय कौन जाऊ मौसी घर को मौसी आज गोटे स्पेशल चिकेन करमको डाकुं खायापी तो आम जाऊँ खायापी मौसी घरे आसी पहुँची गलु तो आसीगल मौसी घर को आसीगलु मौसी घर पहुँची गलु मो मौसी घर देख मौसी मौसी घरे पहुँची जाइए मुझे जाऊँ साड़ी चेंज करदेवी कारण खरा बहुत जोर से होची लाइटिंग कले गोटे जल्दी खराब हो जाए लोक भी कुआड़ जाऊँ आसलो मो पछ पछ बाबा को तुम देखिबा हाँ हाँ जाओ चल देखिबा केमती आउची इधर मौसी चिकेन करछंदी मामा चिकेन पानी दिलो को जगह हबनी पानी दिया हबनी जो कड़ी डेची रे बसे दबा नले बीची अछि बसे दबा आसन भी जाऊ छे छात ऊपर कोड जाऊ मामा आ चल देखिया कौन अच्छी हमें साड़ी चेंज कर देकी पढ़ी आसिलु छात ऊपर छात ऊपर केते खरा हो बाप रे एटा तांग ठाकुर घर देखियो ठाकुर घर ए ठाकुर घर चौधन वासना आउची ठाकुर घर बासना हबनी माछ उड़ी आइची तू चित्र होइछ आसन माने एटा तो बुझबा आ रह टिके आसन मते से बुलाउची देखा आ गुड़ छत्ता बाप रे की खरा होच मते गुड़ तती गला चलो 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 बाप रे की खरा बाहरी गुड़ता से गला तीन भाई बसिकी गपुचंती मौसी ने कोई चिंगुड़ी खड़ी कले हाँ हाँ मौसम झाड़ हो गले चिकेन भी आमर पूरा हो गला लाइट करदे पूरा बांफ अच्छे देखा जाऊँ ठीक से चिकेन तरकारी पूरा हो गला गोटे बड़ टपर टपे आज जी जिते खाया कथा आराम से खाई पार सानवी तू आज बहुत भल कि चिकेन खाइबू आज आमर चिकेन झोल को कोई चिंगुड़ी बढ़िया खाद्य आज मौसी घरे मजा केते चिकेन आनी सब खाईदबा न चिकेन झोल कोई चिंगुड़ी तो बढ़िया बोटलो बोटलो चिंगुड़ी नहीं वाव केते भलो भलो चिंगुड़ी कोई चिंगुड़ी आमर देख ना ना टिके देखुं मौसी साटा तो बढ़िया लगुच हाँ रोसे सरला बिले तार बसिकी खाऊ कौन खाऊ लुचि लुचि खाऊ तरकारी चाखुचु कमती केमती पूरा टेस्ट मत दबु दबुनु सब खे देबू खा टेस्ट करनी ना
ଆମେ ଛାତ ଉପରେ ଯାଇକି ଭିଡ଼ିଓ କରି ଚେକ୍ କରିଦେଇଥିଲା ତ। ବଢ଼ିଆ ଦେଖାଇ ଦେ ଆଉ କ'ଣ କହ ଆଉ ଦେବି ଆଉ ଦେବିନି ହଉ ଖା ଆମର ଖାଇବା ଏଠି ବଢ଼ା ହେଇଛି ସମସ୍ତଙ୍କର ଆମେ ଏକାଠି ସମସ୍ତେ ଖାଇବା ଆଉ ଖାଲି ମାଉସୀଙ୍କର ବଢ଼ା ହେଇନି ହଁ ମୋର ତ ବଢ଼ା ହେଇଛି ମୁଁ ଖାଇବି କ'ଣ ସବୁ ଆଇଟମ୍ ହେଇଛି ଚିକେନ୍ ପୋଇ ଚିଙ୍ଗୁଡ଼ି କାକୁଡ଼ି ସାଲାଡ଼ ଆମ୍ବ ପିଆଜ ଆଉ ଗୁଡୁ ଖାଇଲେଣି ଛଣା ହେଉଛି ହଁ ପାମ୍ପଡ଼ ତ ଲାଷ୍ଟରେ ଛଣା ହବ ଆଉ ସାନଭି ତାର ଖାଉଛି ଗୋଳେଇକିନା ସାନଭି ଖାଇଥିଲା ଚିକେନ୍ ପୁଣି ଖାଉଛି ଆଉ ଭାତ ଟେଷ୍ଟ କରିଦେଲା ଏବେ ଖାଉଛି ଖାଇବା ସରିଲା ତରକାରୀ ହଉଛି ଫିନିଶ ଚୁଙ୍ଗୁଡ଼ି ଟୋଟାଲ ଫିନିଶ ଆଉ ହଉ ଏଇସବୁ ତ ଏଇସବୁ ହେଇଛି ଚିକେନ ଚୁଙ୍ଗୁଡ଼ି ପାମ୍ପଡ଼ ଆମ୍ବ ହେଲା କାକୁଡ଼ି ଟମାଟୋ ସାଲାଡ଼ ଦହି ହଁ ବାଡ଼ି ଆମ୍ବ ହେଲା ଏଠି ମଉସା ବସିଛନ୍ତି ମଉସା ଏବେ ଆସିକି ପହଞ୍ଚିଲେ ଆଉ ଏ ମାଉସୀ ଚା ପିଉଛନ୍ତି ଚା ସମସ୍ତଙ୍କୁ କରିକି ଦେଇଛନ୍ତି ଆଉ ଚାଟା ବି ବହୁତ ଟେଷ୍ଟି ହେଇଛି ସିପୁ ଚା ପିଆରେ ମାଷ୍ଟର ବାହାରିଲ ହଁ ଯିବା ଚାଲ ହଉ ତମ ଚା ପିଆ ସରିଗଲା ମୁଁ ଚା ପିଇବି ସାର୍ ଆମର ସିଙ୍ଗେଡ଼ା ଆଉ ରସଗୋଲା ଆସିଥିଲା ଖାଇବା ପାଇଁକି ଆମେ ସମସ୍ତେ ଖାଇସାରିଲୁଣି ଆଉ ଏବେ ଯିବା ବାହାରିବା ସାନଭି ଯିବା ଚାଲ ଏଠି ସ୍କୁଟି ଥୁଆ ହେଇଛି ମଉସା ଏଇଠି ବୁଲୁଛନ୍ତି ଏ ହେଉଛି ମାଉସୀଙ୍କର ବାଡ଼ି ଏଇଠି ଅମୃତଭଣ୍ଡା ଗଛ କଦଳୀ ଗଛ ସବୁ ଲାଗିଛି ଆଉ ଏଇଠି ପୋଇ ଗଛ ହେଇଛି ଏଇଠୁ ପୋଇ ନେଇକି ଆଜି ହେଇଥିଲା କି ରୋଷେଇ ପୋଇ ଖଣ୍ଡେ ନେଇଯାଇଥିଲି ହଁ ହଁ ଆଉ ଆମର ଆଧିରେ ବି ଗୋଟେ ଜହ୍ନି କଷି ହେଇଥିଲା କେଜାଣି କ'ଣ ହେଲା ସେ ଜହ୍ନି କଷି ହେଲାଣି ଭାଇ ଜହ୍ନି କଷି ହେଲାଣି ହଁ ହଁ ଜହ୍ନି ସବୁ ହେଲାଣି ଏଇଟା ନୁହଁ ହୁଁ ଜହ୍ନି କଷି ହେଲାଣି ଏଇଟା ମାନେ ଛାଇ ଜାଗା ନହେଲେ ଆହୁରି କିଛି ବଢ଼ିଯାନ୍ତା ଗଛଟା ଏ ବାଉଁଶ ବାଡ଼ି କ'ଣ ସବୁ ଆପଣଙ୍କର ସବୁ ଆମର ହୁଁ ହୁଁ ସବୁ ଆମର ଲେମ୍ବୁ ଗଛ ଦେଖୁନି ହଁ ଆମର ଲେମ୍ବୁ ଗଛ ଗୋଟେ ହେଇଥିଲା ସେଟା ନାଇଁ ଫଳିନି ଗୋଟେ ନାଇଁ ଗୋଟେ ଭଲ ଲେମ୍ବୁ ଗଛ ଥିଲା ସେଟା ସମସ୍ତେ ଚୋରି କଲେ ତ ସେ ମରିଗଲା ଲେମ୍ବୁ ଏବେ ନାହିଁ ତମ ବାଡ଼ିରେ ଲେମ୍ବୁ ନା ଅଧିକା ମୁଁ ଛିଣ୍ଡେଇ ଦେଉଛି ହଁ ଏଇ ଗଛରେ କେତେ ଲେମ୍ବୁ ହେଇଛି ତଥାପି ଛୋଟ ଗଛ ଲେମ୍ବୁ ହେଇଛି ତୋଳି ଦେଉଛି ନେଇଯିବି ଦିଟା 4ଟା ଖଣ୍ଡେ ଦିଅନ୍ତୁ 4ଟା ଖଣ୍ଡେ ଦିଅନ୍ତୁ ତୁ କଦଳୀ ଗଛ ହେଇଛି ଏଠି ସବୁ କି ଗଛ ସବୁ ଲାଗିଛି ଏଠି କଲରା ହେଇଛି ଛୋଟ ଛୋଟ କଲରା ମାଉସୀ ସେଠି ଲେମ୍ବୁ ଛିଣ୍ଡଉଛନ୍ତି ଦେବେ ବୋଲି ମାଉସୀ ସେତିକି ଥାଉ ଆଉ ଟିକେ ବଡ଼ ହବ ବା ଛୋଟ ହେଇଛି ଏବେ ହଉଛି ମାନେ ସପୁରି ଟାଇମରେ ହେଲାନି ବର୍ଷା ଗଲା ଏବେ ସପୁରି ହଉଛି ବାହାରୁଛି ସେଇଠି ଗୋଟେ ସରିଗଲା ଆମ ମାଉସୀଙ୍କ ଘର ବୁଲିବା ଯାଉଛୁ ଆମେ ଘରକୁ ଆଉ କେବେ ଆସିବା ଆମର ସରିଗଲା ମାଉସୀ ଘର ବୁଲିବା ଖାଇ ପିଇକି ବାହାରିଲୁ ଆଉ ଏଇ ନାଲି ଆମ୍ବ ଯିବା ଆମେ ଚାଲ ସରିଗଲା ତ ବାଏ ବାଏ ହଉ ଆପଣ ଯାଉଛୁ ଭେଣ୍ଡି ଗଛ ଲଗେଇବ କିଏ ଲଗେଇ ନଥାନ୍ତେ ମୁଁ ଆସିବି ଲଗେଇ